ଓଡ଼ିଶାର କଳା ସଂସ୍କୃତି ବିଷୟରେ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଥିମଧ୍ୟରୁ ଆଉ ଏକ ଅନ୍ୟତମ ଲୋକପ୍ରିୟ ନାଚ ହେଉଛି ଢେନ୍ସା, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆମେ ସମସ୍ତେ ଜାଣିଛେ କୋରାପୁଟ ମାଟି କଳା ସଂସ୍କୃତିର ହୀରା, ଯାହା ଏହି ଭିଡ଼ିଓରେ ନାଚୁଥିବା ଭଉଣୀମାନଙ୍କ ନାଚରେ ବାରି ହୋଇଯାଉଛି। ଯିଏ ଥରେ ଏହି ନାଚକୁ ଦେଖୁଛି କୋରାପୁଟିଆକୁ ମନେ ପକାଇ ଦେଉଛି। ଅତି ସୁନ୍ଦର ଢଙ୍ଗରେ ଭଉଣୀମାନେ ନିଜ ଭିତରେ କଳାକୁ ପ୍ରଦର୍ଶନ କରୁଛନ୍ତି ଏହି ଭିଡ଼ିଓରେ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓକୁ, କେମିତି ଜଣକ ଉପରେ ହାତ ରଖି ମନ ଖୁସିରେ ନାଚି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ନାଚ ଭିତରେ। ଆଜିକା ସମୟରେ ଓଡ଼ିଶାର ବହୁ କଳା ସଂସ୍କୃତି ଲୋପ ପାଇବାକୁ ବସିଲାଣି, କିନ୍ତୁ କୋରାପୁଟର ଏହି ଢେମ୍ସା ନାଚକୁ ଦେଖିବା ପରେ ସମସ୍ତେ ନିଜ କଳା ସଂସ୍କୃତିକୁ ମନେ ପକାଉଛନ୍ତି। ବ୍ୟୁରୋ ରିପୋର୍ଟ, A1 ଓଡ଼ିଆ। ଟେନ୍ଥ ବୋର୍ଡ଼ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।